ଚଉତିରିଶ ବର୍ଷର ଏ କୁହର ଲୁହ ଆଜି ଦିନକନ୍ୟ ଚଉତିରିଶ ଦିନ ତ ଆମକୁ କିଛି ବି ଲାଗିନି ଯେ ଯେହେତୁ ତିରିଶ ବର୍ଷ ହେଲା ଆମେ ଟଙ୍କାଟା ହି ପାଇନୁ ଯେ ବାଇଶଶହ ପରିବାର ଆମ ପେଟ ବାଟ ଆମକୁ ଏଇ ଘର ଦ୍ୱାର ନେଇକିରି ଆମେ ସ୍କୁଲଟା ଗଢି ତୋଳିଥିଲୁ ମା ମାନଙ୍କର ଆଖିର ଲୁହର ଚିତ୍କାର ତାଙ୍କ କାନରେ କ'ଣ ଶୁଭୁ ନାହିଁ ତାଙ୍କ ସିଏ କ'ଣ ଆଖିର ଅନ୍ଧ ପୁଟୁଳି ବାନ୍ଧିଛନ୍ତି ସିଏ କ'ଣ ଅନ୍ଧ ଧୃତରାଷ୍ଟ୍ର ହେଇଗଲେଣି ଦୀର୍ଘ ଚଉତିରିଶ ଦିନ ହେଲା ଖରା ବର୍ଷା ଶୀତ କାକର ସବୁ କିଛି ସହି ଆମେ ଏଇ ଗାନ୍ଧୀ ମାର୍ଗରେ ପଡ଼ିଛୁ ଅହରାତ୍ରା ଧାରଣାରେ ବସିଛୁ ଚଉତିରିଶ ମିଟର ଦୂରରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଅଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଆପଣମାନେ ଖୁସି ତ ହେଲେ ସିଏ ଆଜି ଏ ଗାନ୍ଧୀ ମାର୍ଗକୁ ଆସି ଦେଖନ୍ତୁ ଏ ଶିକ୍ଷକ ସମାଜ ଖୁସି ନାହିଁ ଯେଉଁମାନେ କି ଦୀର୍ଘ ପଚିଶ ବର୍ଷରୁ ତିରିଶ ବର୍ଷ ହେଲା ବିନା ପାରିଶ୍ରମିକରେ ଅନବରତ ଖଟି ଆସିଛନ୍ତି ନିଜର ତନ ମନ ଧନ ଦେଇ ସେବା କରି ଆସିଛନ୍ତି ଆଜି ସେମାନଙ୍କ ପେଟରେ ଧାନ ନାହିଁ ତାଙ୍କ ପିଠିରେ କନା ନାହିଁ ହେଲେ ଏ ନିଦା ବିଷ୍ଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନରେ କ'ଣ ସେ ଯେଉଁ ନିର୍ଯାତନା ସେ ଯେଉଁ ହୃଦୟ ବିତାରକ ମା ମାନଙ୍କର ଆଖିର ଲୁହର ଚିତ୍କାର ତାଙ୍କ କାନରେ କ'ଣ ଶୁଭୁ ନାହିଁ ତାଙ୍କ ସିଏ କ'ଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି ସିଏ କ'ଣ ଅନ୍ଧ ଧୃତରାଷ୍ଟ୍ର ହେଇଗଲେଣି ଯଦି ଅନ୍ଧ ଧୃତରାଷ୍ଟ୍ର ଭାବରେ ଏ ଓଡ଼ିଶା ରାଜ୍ୟର ଗାଦିରେ ବସିଛନ୍ତି ଆଜି ଆମେ ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ ତାଙ୍କ ଆଖିରୁ ସେ ଅନ୍ଧ ପୁଟୁଳି ଖୋଲି ଦିଅନ୍ତୁ ଏଇ ଯେଉଁ 194 ବର୍ଗର ଶିକ୍ଷା ଶିକ୍ଷୟତ୍ରୀ ମାନେ ଅଛନ୍ତି ତାଙ୍କ ବକିଲ ପେଟକୁ ଦାନା ଦିଅନ୍ତୁ ତାଙ୍କ ପରିବାରକୁ ବଞ୍ଚାନ୍ତୁ ତାଙ୍କ ଶିକ୍ଷାନୁଷ୍ଠାନକୁ ବଞ୍ଚାନ୍ତୁ ଏଇଆ ମୁଁ କହିବାକୁ ଚାହୁଁଛି ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର ଯଦି 4.5 କୋଟି ଓଡ଼ିଆ ତାଙ୍କ ପରିବାର ଏ ଶିକ୍ଷକ ସମାଜ କ'ଣ ସେଇ ପରିବାର ଭିତରେ ଅନ୍ତର୍ଭୁକ୍ତ ନୁହଁ ନା ତାଙ୍କ ପରିବାରର ସଦସ୍ୟ ସଦସ୍ୟ ହେବା ପାଇଁ ଏ ଶିକ୍ଷକ ଶିକ୍ଷୟତ୍ରୀ ମାନଙ୍କର ଯୋଗ୍ୟତା ନାହିଁ ଯଦି ଯୋଗ୍ୟତା ନାହିଁ ତାହେଲେ ସିଏ ଏଇ ଗାନ୍ଧୀ ମାର୍ଗକୁ ଆସନ୍ତୁ ଆମକୁ ଏ ଗାନ୍ଧୀ ମାର୍ଗରେ ଫାଶୀ ଦଣ୍ଡ ଦିଅନ୍ତୁ ଏ ଓଡ଼ିଶା ରାଜ୍ୟରୁ ବିତାଡ଼ିତ କରନ୍ତୁ କିନ୍ତୁ ଆମେ ଦିନେ ଗର୍ବ କରୁଥିଲୁ ଆମେ ଓଡ଼ିଆ ଆମେ ବଢ଼ିଆ ଓଡ଼ିଆ ରାଜ୍ୟରେ ଜନ୍ମ ହୋଇଥିବାରୁ ଆମକୁ ଗର୍ବ ଅନୁଭବ କରୁଥିଲୁ ହେଲେ ଆଜି ଆମକୁ ଲଜ୍ଜା ଲାଗୁଛି ଆମେ ଓଡ଼ିଆ ବୋଲି କହିବା ପାଇଁ ଦିହିକି ଆମ ଏ ଓଡ଼ିଆରେ ଓଡ଼ିଶାରେ ଜନ୍ମ ହେବାକୁ ଏବଂ ସତ ଦିହିକି ଆମର ଏ ଶିକ୍ଷକ ଶିକ୍ଷୟତ୍ରୀ ଜୀବନକୁ ଯେଉଁମାନେ କି ଦିନିଆ ଖଟିଲେ ଜୀବନ ସାରା ପେନ୍ସନ୍ ପାଉଛନ୍ତି ଜୀବନ ସାରା ଦରମା ପାଉଛନ୍ତି ହେଲେ ଦୀର୍ଘ 25 ବର୍ଷ 30 ବର୍ଷ 35 ବର୍ଷ କାର୍ଯ୍ୟ କଲା ପରେ ଆମ ପାଇଁ ଉପଯୁକ୍ତ ଦରମା ମାନେ ନାହିଁ ଆମ ପାଇଁ ଉପଯୁକ୍ତ ପେନ୍ସନ୍ ଲାଗୁ ହେଉନାହିଁ ତାହି ଆମକୁ ସବୁପରେ ବି ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଧିକାରକୁ ଆମର ଦାବିକୁ ଯଥାଶୀଘ୍ର ପୂରଣ କରି ଆମକୁ ଏ ଗାନ୍ଧୀ ମାର୍ଗରୁ ଆମକୁ ଆମ କାର୍ଯ୍ୟାଳୟକୁ ପଠାଇ ଦିଅନ୍ତୁ ଏତିକି ଏଇ ସଂକଳ୍ପ ଦିବସରେ ଆମର ଆପଣ ଯେଉଁ କହୁଛନ୍ତି କି ଆଜି ଏ ଗ୍ରୀଷ୍ମ ପ୍ରବାହରେ ଆଜି ଏ PMG ତାତଲା ହେଇଛି କି ଆଜି ଇଏ ହେଉଛି ଆପଣ ଦେଖନ୍ତୁ PMG ରାଜରାସ୍ତାରେ ହାତ ମାରିକି ଦେଖନ୍ତୁ ଏଠି 100 ଭାଇ ଭଉଣୀ ମାନଙ୍କର ଉତ୍ତପ ଲୁହରେ ଆଜି ତାତି ଯାଇଛି ଆଜି ଗ୍ରୀଷ୍ମ ପ୍ରବାହରେ ତାତିନି 250 ପରିବାରର ଯେଉଁ ଭାଇ ଭଉଣୀ ମାନେ ଏଠି ଅଛନ୍ତି ସେମାନଙ୍କ ତତଲା ଲୁହରେ ଆଜି PMG ତାତି ଯାଇଛି ଆପଣ ଭୁଲ କହୁଛନ୍ତି ଗ୍ରୀଷ୍ମ ପ୍ରବାହ ଆମର କିଛି କରିପାରିବ ନାହିଁ ଆମମାନଙ୍କ ତତଲା ଲୁହକୁ ଦେଖନ୍ତୁ ଆମେ 30 ବର୍ଷ ହେଲାଣି ଏଠି ଘଟିଛୁ 30 ବର୍ଷ ହେଲାଣି ସରକାରଙ୍କର ବେଠି ଘଟିଛୁ ଆମେ ସରକାରଙ୍କ ରାଜସ୍ୱ ବଞ୍ଚାଇଛୁ କିନ୍ତୁ 30 ବର୍ଷ ଭିତରେ ଆମେ ଟଙ୍କାଟା ଅନୁଦାନ ପାଇନୁ ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ସରକାରଙ୍କୁ ଶୀଘ୍ର ଆମର ଦାବି ପୂରଣ କରନ୍ତୁ ଏବଂ ଆମଙ୍କ ନାର୍ଯ୍ୟ ଦାବି ଆମକୁ ଦେଇ ଦିଅନ୍ତୁ ଆମେ ହସ ଖୁସିରେ ଖୁସିରେ ଆମେ ଆମ ବିଦ୍ୟାଳୟକୁ ଫେରିଯିବୁ ଆମକୁ ଭଲ ଲାଗୁନାହିଁ ଇଏ ଖରା ତ ବର୍ଷା ଶୀତରେ ଏଠି ପଡ଼ିବାକୁ ଆଉ 34 ଦିନ ହେଲା ଏଠି ଲୁହ ଗଡ଼ୁଛି ମା ମାନଙ୍କର ଆପଣମାନେ ଦେଖେଇଥିବେ ଭାଇମାନଙ୍କର ଏ 34 ଦିନ ଲୁହରେ ଆଜି PMG ତାତି ଯାଇଛି ଆପଣମାନଙ୍କୁ ଦେଖାଯାଉଛି ଯେ ସୂର୍ଯ୍ୟର କିରଣ କିଛି ନୁହେଁ ଆପଣ ଆମର ତତଲା ଲୁହକୁ ଦେଖନ୍ତୁ 30 ବର୍ଷର ଏ କୁହର ଲୁହ ଆଜି ଦିନକନ୍ୟ 34 ଦିନ ତ ଆମକୁ କିଛି ବି ଲାଗିନି ଯେହେତୁ 30 ବର୍ଷ ହେଲା ଆମେ ଟଙ୍କାଟା ହି ପାଇନୁ ଯେ 2200 ପରିବାର ଆମ ପେଟ ବାଟ ଆମକୁ ଏଇ ଘର ଦ୍ୱାର ନେଇକିରି ଆମେ ସ୍କୁଲଟା ଗଢି ତୋଳିଥିଲୁ ସେ ସ୍କୁଲ ଆଜି ଭାଙ୍ଗିବାକୁ ଯାଉଛି ଯଦି ଆଜି ଭିତରେ ସରକାର ଏ 194 ବର୍ଗର ଶିକ୍ଷୟତ୍ରୀମାନଙ୍କର ଡାକ ନ ଶୁଣନ୍ତି ତାହା ସମାଧାନ ନ କରନ୍ତି ହୁଏତ କାଲି ହିଁ ଆମ ଏଠୁ
पीएम छक रहा आम शब उठ आम ये आत्मा आहुति देवु ये जगह आज आम जी जी ऑर्डर न मिले आम ये जगह छाड़ी जापरबुन ये संकल्प कर शौच ना व्यवहार कर शिक्षेत्री मैंने आज ये राजरास्ता ही बसबू निश्चित मध्य आपण मैं जाना चाहिए ये जो समावेश देखुं संकल्प समावेश एगार बार दिन धरी चलो ये हूँ एक असंतोषर समावेश दीर्घ 34 दिन पर शिक्षक शिक्षयित्री मैंने राजरास्त बस प्रचंड शीत काकर को वृक्षेपण कर प्रचंड रौद्रताप ताक वृक्षेपण कर हजार हजार शिक्षक शिक्षयित्री आज समवेत होती एक कथा कहकर चाहूँगी जो मैंने 30 वर्ष धरी टाटी अनुदान पाईना से अनुदान मिलला ना आज पर्यटन जदिओ से क्राइटेरिया फुलफिल कर सरकार समस्त नियम को मानिंट ता सत्वे 2013 अनुदान नियम से वंचित होती दीर्घ 11 वर्ष बीतीगला सरकार अनुदान नियम घोषणा कर पारे ना अत्यंत दुर्भाग्यर कथा से विद्यालय गुड़िकनेक लोक अवसर नौ खाली हाथ में अनेक लोक मृत्युवरण कराटे पाईना याठू बोध दुख कौन सी राज्य में कौन सी स्थान में एक कथा घटूना तेणु से संपर्क निश्चित भाव मुझे कहबी यही मानक तुरंत अनुदान घोषणा करने आज आम दाबी करूँ जो कमिट कर से कमिट की तुरंत परिवर्तन करी से कमिटर बैठक करूँ बा न करूँ आम आपत्ति ना कि अनुदान संपर्क में एक ठोस निष्पत्ति आज घोषणा करतीय कथा ये हूँ गत काल दुई दिन तेज़ जो कैबिनेट निष्पत्ति कर पेंशन संपर्क अवसर कालीन संपर्क में जो निष्पत्ति नहीं अत्यंत दुर्भाग्यजनक अत्यंत अगणतांत्रिक एक कथा आपम कौन 1981 पेंशन रूल अच्छी गोटे पेंशन रूल लागू से पेंशन रूल कोर्ट माध्यम को मुझे कोर्टर निर्देश अनुसार आम सपक्ष हाइकोर्टर राय देखिए सरकार मानुना अवमानना कर तुरंत से हाइकोर्टर राय को मानवापी आम आज आपड़ जाना चाहूँ सरकार से ही अगणतांत्रिक निष्पत्तिर प्रतिवाद आम करूँ परिवर्तन करी हाईकोर्ट निर्देश को कार्यकारी कर 1981 पेंशन रूल आम पे लागू करूँ एवं समस्त सुविधा अवसरकालीन सुविधा सहित चाकरी सत्तावली सहित पेन्स एक्जाक्ट पेंशन दिंतु फैमिली पेंशन दिंतु ग्रेजुएट दिंतु यही कथ आपत जाना चाहूँ जदि आपंक आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी बुलां नहीं।